ବର୍ତ୍ତମାନର ବଡ଼ ଖବର ପୁଣି ଅପରାହ୍ନ 4 ଯାଏ ଗୃହ ମୁଲତବୀ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, କଂଗ୍ରେସ ଓ ବିଜେଡି ଉଭୟଙ୍କ ଦ୍ୱାରା ଗୃହରେ ହୋହାଲା। ସକାଳ 11:30 ଯାଏ ମୁଲତବୀ ଘୋଷଣା ପରେ ବର୍ତ୍ତମାନ ପୁଣି ଥରେ ମୁଲତବୀ ଘୋଷଣା ହୋଇଛି। ପୁଣି ଥରେ କହି ରଖୁଛୁ, ଅପରାହ୍ନ 4 ଯାଏ ଗୃହ ମୁଲତବୀ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, କଂଗ୍ରେସ ଓ ବିଜେଡି ଉଭୟଙ୍କ ଦ୍ୱାରା ଗୃହରେ ହୋହାଲା। ସକାଳ 11:30 ଯାଏ ମୁଲତବୀ ଘୋଷଣା ପରେ ଏବେ ପୁଣି ଥରେ ମୁଲତବୀ ଘୋଷଣା ହୋଇଛି।